ଅଣ ବିଜେପି ଏବଂ ଅଣ ବିଜେଡି ନେତାଙ୍କୁ ନେଇ କଂଗ୍ରେସର ବୈଠକ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବସିଛି ଏହି ବୈଠକ। ରାଜ୍ୟରେ 12ଟି ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଏହି ବୈଠକରେ ଯୋଗ ଦେବାକୁ ଅନୁରୋଧ କରାଯାଇଥିଲା। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷି ଏବଂ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ସମସ୍ୟା ଦିଗରେ ଏହି ବୈଠକରେ ଆଲୋଚନା କରାଯାଇଛି। ବେଙ୍ଗାଲୁରୁ ଭଳି ରାଜ୍ୟରେ ମଧ୍ୟ ଅଣ ବିଜେଡି ଏବଂ ବିଜେପି ନେତାଙ୍କୁ ସାମିଲ କରି ସାଧାରଣ ନିର୍ବାଚନରେ କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ତେବେ ବୈଠକରେ ଆର୍ଜେଡି, ସିପିଆଇଏମ୍, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ସମତା କ୍ରାନ୍ତି ଦଳ, ଟିଏମ୍ସି, ସିପିଏମ୍, ଆପ୍ ସହିତ ଆର୍ପିଆଇ ଭଳି ଦଳ ଯୋଗ ଦେଇଛନ୍ତି। ସବୁ ଦଳ ଆମର ସାଙ୍ଗରେ ଏକା ଭାବରେ ଲଢ଼େଇ ଲଢ଼େଇ କରିବେ, ବିଜେଡି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଟେନସନ୍ ହେବ ଏବଂ ତାପରେ ଆଗାମୀ କାର୍ଯ୍ୟକ୍ରମ ଯାକ ଆମେ ତିଆରି କରିବୁ। କଂଗ୍ରେସ ସଦାସର୍ବଦା ଏକାକି ସୁରକ୍ଷିତ, କାରଣ ସଦାସର୍ବଦା ଏକାକି ସୁରକ୍ଷିତ, କିନ୍ତୁ ଯେତେବେଳେ ସହଯୋଗୀମାନେ ହାତ ବଢ଼େଇବାକୁ ଆସୁଛନ୍ତି, କାହିଁକି କାହାକୁ ମନା କରାଯାଏ ନା? ଅତିଥିକୁ କେବେ ମନା କରାଯାଏ? ହଁ, ନେଚୁରାଲି ଯଦି ଯେଉଁମାନେ ଅଛନ୍ତି ସେମାନେ ଯଦି ଆଗେଇ କରି କଂଗ୍ରେସ ସହିତ ଯୋଗ ଦେବେ, କଂଗ୍ରେସ ସହିତ ମିଶିକରି କାମ କରିବେ, ୟୁନାଇଟେଡ୍ଲି ଯଦି ଆମେ ଫାଇଟ୍ କରିବୁ, ନିଶ୍ଚିତ ଭାବରେ ଆଉ ଟିକେ ଷ୍ଟ୍ରେଙ୍ଗଥେନ୍ ହେବ ନବୀନ ପଟ୍ଟନାୟକ ବିରୁଦ୍ଧରେ ଇଏ ହେବା ପାଇଁ। ଆଜିର ବୈଠକରେ ଆମେ ଓଡ଼ିଶାର ଯେତେ ବିଜେପି ବିରୋଧୀ, ବିଜେଡି ବିରୋଧୀ ରାଜନୈତିକ ଦଳ ତାର ପ୍ରତିନିଧି ନେତୃମଣ୍ଡଳୀ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଏ ସମାବେଶ ହେଉଛି ବିଜେପିର ଜନମାରଣ ନୀତି ବିରୁଦ୍ଧରେ, ଦେଶଭଙ୍ଗା ରାଜନୀତି ବିରୁଦ୍ଧରେ ଏବଂ କର୍ପୋରେଟ୍ ସମର୍ଥନବାଦୀ ନୀତି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣଙ୍କର ବିଜେପି ବିରୁଦ୍ଧରେ ବିଜେଡି ଯେତେ ଅଣ ବିଜେଡି ରାଜନୈତିକ ଦଳ ଅଛନ୍ତି ଏ ସମସ୍ତଙ୍କର ଏକ ନେତୃମଣ୍ଡଳୀ ସ୍ତରୀୟ ବୈଠକ ହୋଇଥିଲା। ବିଜେଡି ତାର ମତାମତକୁ ସ୍ପଷ୍ଟ, ଅଘୋଷିତ ଭାବରେ ସ୍ପଷ୍ଟ କରିସାରିଛି। ଓଡ଼ିଶାରେ ବିଜେଡି ଦଳ ବିଜେପିର ଅଘୋଷିତ ମିତ୍ର ଭାବରେ କାର୍ଯ୍ୟ କରୁଛି। କେନ୍ଦ୍ରରେ ବିଜେପିର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାର ବିଜେଡି ଦଳ ସମର୍ଥନ କରୁଛି। ଓଡ଼ିଶାର ବିଜେଡି ସରକାର କେନ୍ଦ୍ର ସରକାରଙ୍କର ସମସ୍ତ ଜନବିରୋଧୀ କାର୍ଯ୍ୟକ୍ରମକୁ ଓଡ଼ିଶାରେ ରୂପାୟନ କରୁଛନ୍ତି ଏବଂ ରାଜନୈତିକ ସ୍ତରରେ ବିଜେପିକୁ ମୁକାବିଲା କରିବା ପାଇଁ ଓଡ଼ିଶା ରାଜ୍ୟର ବିଜେଡି ଦଳ ପ୍ରସ୍ତୁତ ନୁହେଁ। ତେଣୁ ପ୍ରକାରାନ୍ତରେ ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ବିଜେଡିର ମଧ୍ୟ ଏକ ନିର୍ଦ୍ଦିଷ୍ଟ ଭୂମିକା ରହୁଛି। ତେଣୁ ଆଜି ଆମେ ଓଡ଼ିଶାରେ ଏ ଦଳମାନେ ଆମେ ଏକତ୍ରିତ ହେଇଛୁ, ବିଭିନ୍ନ ରାଜନୈତିକ ଦଳମାନେ ଆଜି ନିଷ୍ପତ୍ତି ହେଇଛି ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହ ମଧ୍ୟରେ ଏକ ରାଜ୍ୟସ୍ତରୀୟ ବଡ଼ ଧରଣର ରାଜନୈତିକ କନଭେନସନ୍ ହେବ। ଯେଉଁ କନଭେନସନ୍ରେ ଆମେ ଓଡ଼ିଶାର କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଆଶୁ ସମସ୍ୟା ସମ୍ପର୍କରେ ଆଲୋଚନା କରିବୁ। ତା ଭିତରୁ ମୁଖ୍ୟତଃ ହେଉଛି ଓଡ଼ିଶାର ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଟାଟା ହାତକୁ ଟେକି ଦିଆଗଲା ବିଜୁଳି ଶକ୍ତି ବିଭାଗ, ବର୍ତ୍ତମାନ ଘର ଘର ବିଜୁଳି କାଟ ଏବଂ ଋଣାତ୍ମକ ବିଜୁଳି ଯୋଗାଣରେ ସମ୍ପୂର୍ଣ୍ଣ ବ୍ୟର୍ଥତା। ତେଣୁ ଓଡ଼ିଶାରେ ବିଜୁଳି ସଙ୍କଟର ସମାଧାନ ଆପଣମାନେ ଶୁଣିଲେ। ପ୍ରଦେଶ କଂଗ୍ରେସ ସଭାପତି ଏବଂ ସିପିଆଇଏମ୍ ବନ୍ଧୁ, ଆପଣଙ୍କୁ ଆଜିର ଯେଉଁ ମିଳିତ ବୈଠକ ହୋଇଥିଲା ସେ ବୈଠକର ସମ୍ପର୍କରେ ସୂଚନା ଦେଲେ। ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି, ଦୁଇ ଦିନ ତଳେ ଭାରତବର୍ଷରେ ଯେଉଁ ବିଭିନ୍ନ ରାଜନୈତିକ ଦଳମାନଙ୍କର, ବାମପନ୍ଥୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଦଳମାନଙ୍କର ଦୁଇଦିନିଆ ମିଳିତ ବୈଠକ ହୋଇଥିଲା ବାଙ୍ଗାଲୁରୁଠାରେ, ଯେଉଁଥିରେ ବିଜେପିର ସାମ୍ପ୍ରଦାୟିକତାବାଦକୁ ବିରୋଧ କରାଯାଇ ହରାଇବାକୁ ହେବ ବିଜେପିକୁ 2024 ସାଧାରଣ ନିର୍ବାଚନରେ। ଏବେଠୁ ଏକଘରିକିଆ କରିବାକୁ ପଡ଼ିବ ଭାରତବର୍ଷର ରାଜନୀତିରେ ଏବଂ ବିଜେପି ବିରୁଦ୍ଧରେ ଯେଉଁ ଆରମ୍ଭ ହେଇଛି ମେଳି, ବିରୋଧୀ ମେଳି, ଯେଉଁ ମେଳି ଆରମ୍ଭ ହେଇଛି ତା'ର ପଦକ୍ଷେପ ସ୍ୱରୂପ ଆମେ ଓଡ଼ିଶାରେ କଂଗ୍ରେସ ଆହ୍ୱାନ କ୍ରମେ ଆଜି ଆମେ ଏକାଠି ହେଇଛୁ ଏଇଠି, ଯେ ଏଠି ଖାଲି ବିଜେପି ନାହିଁ, ଓଡ଼ିଶାରେ ବିଜେଡ଼ି ମଧ୍ୟ 23 ବର୍ଷ ହେଲା ଲୋକଙ୍କୁ ଅନ୍ତସନ୍ତ କରୁଛି। ବିଜେପି କି ହରାଇବୁ, ବିଜେପି କି ରାଜନୈତିକ ଭାବରେ ଏକଘରିକିଆ କରିବୁ, ତା ସହିତ ବିଜେଡି ବିଜେପିର ଯିଏ ବି ଟିମ୍ ଭାବରେ କାମ କରୁଛି, ବିଜେଡି ବିଜେପିର ସମସ୍ତ ନୀତିକି, ସମସ୍ତ ନିଷ୍ପତ୍ତିକି କାର୍ଯ୍ୟକାରୀ କରୁଛି ଏଇଠି, ତାକୁ ମଧ୍ୟ
विरुद्ध आम विभिन्न विरोधी दल मान वामपंथी दल मान एकाठी कर प्रयास आरंभ कर सफल होजु जनता दल और भारतीय जनता पार्टी एम उभय मिलित भाव भारतवर्ष गणतांत्रिक संविधानिक व्यवस्था को ध्वंस कर राज्यपाल मैंने विभिन्न राज्य प्रशासन हस्तक्षेप कर विशेषकर तमिलनाडु केरल पश्चिम बंगाल दिल्ली इधर सारा भारतवर्ष गणतांत्रिक शक्ति आगे एक विपद ठिया भाव महिला मल्लोद्धा मान जौन अत्याचार विरुद्ध बीजेपी पार्लियामेंट मेंबर को अदालत ने जमीन दिगला समस्त विचार विभाग को एक प्रश्न परिणत जो अटा को 28 टंका आमे किणुथिले आज 45 टंका जो डाली किलो थिला 100 टंका आज 160 टंका परिवा बाजार रे तो निया लागी जाइछि तनु जनगणकर सबठे बड़ कथा होछि अत्यावश्यक सामग्री रो मूल्य वृद्धि ओडिसा रे विशेषत बिजुली समस्या एवं बिजुली भित्तिभूमि रे दुर्नीति तृतीय जिनस होछि बेकारी एवं दादन ता संग को बीजेपी विरोधी फासीवाद विरोधी ए जो आंदोलन ओडिसा रे ताको बीजेपी बीजेडी मिलित भाव रे बढ़ई चली चंती ता विरुद्ध रे आज रे विरोध दल मानकर बैठक फासीवाद विरुद्ध रे दरदाम वृद्धि विरुद्ध रे बेकारी विरुद्ध रे बिजुली विभ्राट विरुद्ध रे आगामी दिन रे एक गण आंदोलन रूप नवा को जाउची यह व्यतीत ओडिशा जनसंख्यार पाखापाखी 90-92% होती दलित आदिवासी पछुआ वर्ग संख्यालघु संप्रदाय से अधिकांश होती दिन मजुरिया भाग चाषी बर्तमान पापणी आपड़ देखुवे बीजेपी सरकार को भाव में राजनीतिक दल जो मैंने बीजेपी नुआर को अत्याचार चलती संविधान को खत्म करने को चाहते आज समस्त राजनीतिक दल मान एकाठी केवल भारत को बचे कारण जब संविधान ही हटिजी और बीजेपी जो भाई मूल उद्देश्य रोचे तेनाली प्रतिरोध करने आज समस्त आम एकाठी कारण लोक मैंने निहाती भाव में मौलिक आवश्यकता एपर्त बीजेपी कर पारा ना 9 वर्ष भाई कौन कर लड़ाई खाली समस्या नु बेकारी समस्या नु दर वृद्धि नु असल कथा है जे गणतंत्र को हत्या कॉर्पोरेट हाउस द्वारा जो भाई भाव एक अधिनायकतावाद को नदी दि जाए साधारण लोकों कथा को चापी दे जड़े लोक सारा देश सब कम कर जड़े लोक सारा राज्य सब कम जो एक अधिनायकवाद विरुद्ध आम संग्राम जारी रही गणतंत्र प्रतिष्ठा करवा संविधान को रक्षा करवा आजिकार समस्या हूँ बीजेडी बीजेपी सरकार विरुद्ध में जो आभिमुख्य रही आगामी दिन में सीटा आपण मैं स्पष्ट हम जो निष्पत्ति आगामी दिन में आम कौन सब एकजुट होकर एक संगे कमी ग्रास रूट रू काम कर विषय मुख्यत भाव आलोचना होती विशेष किसी नक आगामी दिन एकजुट होकर काम करें से आजिकार सारांश कितने धन्यवाद भुवनेश्वर वीडियो जर्नलिस्ट ऋषिकेश सहित विश्वजित रिपोर्ट सनस्टार टीवी।